ବନ୍ଧୁଗଣ, ଅକ୍ଟୋବର ମାସ 2023ରେ ଗ୍ରହରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ସିଧା ପ୍ରଭାବ ରାଶିଚକ୍ର ଉପରେ ଥିବା 12ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। କିଛି ରାଶିର ବ୍ୟକ୍ତିମାନଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଅଛି, ଆଉ କିଛି ରାଶିର ବ୍ୟକ୍ତିମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗ୍ରହମାନଙ୍କର ଗୋଚରକୁ ନେଇ 12ଗୋଟି ରାଶିର ଭାଗ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2023ରେ ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମେ ରହିଛି ମେଷ ରାଶି। କର୍ମକ୍ଷେତ୍ରରେ ଲାଭବାନ ହେବାର ସୁଯୋଗ ଆସିବ, ବ୍ୟବସାୟରେ ସ୍ଥିତି ମଜବୁତ ହେବ, ପାରିବାରିକ ଦାୟିତ୍ୱ ବଢ଼ିବ, କଠିନ ପରିଶ୍ରମ ଦ୍ୱାରା ଲାଭବାନ ହୋଇପାରନ୍ତି। ତେବେ କିଛି ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ମହିଳାମାନଙ୍କ ପାଇଁ ତିନୋଟି ସେତଟା ଭଲ ରହିବ ନାହିଁ, ମହିଳାମାନେ ଦୁଃଖିତ ରହିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ। ଏହି ଅକ୍ଟୋବର ମାସରେ ଆପଣଙ୍କ ପାଇଁ କିଛି ସମସ୍ୟା ବଢ଼ିପାରେ, ବୃଥାରେ ବ୍ୟସ୍ତ ହେବେ, ଦେହ ଭଲ ରହିବ, ଆୟ ବ୍ୟୟ ସମାନ ରହିବ, ଚାକିରିରେ ଅବଜସ ପାଇବେ, ବ୍ୟବସାୟରେ ଦୁର୍ନୀତି କରି ନିନ୍ଦା ପାଇବେ, ଚାଷୀମାନେ ହତାଶ ହେବେ, ନାରୀମାନେ ଦୁଃଖ ପାଇବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ, ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ, ଆକସ୍ମିକ ଧନଲାଭର ସୁଯୋଗ ମିଳିପାରେ, ପରିବାରର ସହଯୋଗ ମିଳିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ତେବେ ଆପଣଙ୍କ ପାଇଁ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେବେ ଆପଣ ଏହି ଅକ୍ଟୋବର ମାସରେ ସମ୍ପୂର୍ଣ୍ଣ ରୂପେ ନିଜର ଶରୀରର ଯତ୍ନ ନିଅନ୍ତୁ, କାରଣ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଗରମ ଚଞ୍ଚଳ ରହିବେ, ଜିଦ୍ ବଢ଼ିଯିବ, ଦେହ ଏବଂ ମନ ଭଲ ରହିବ, ଚାକିରିରେ ଉଚ୍ଚ ସମ୍ମାନ ପାଇବେ, ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ, ଆୟ ବଢ଼ିବ, ବ୍ୟବସାୟରେ ଆଗୁଆ ରହିବେ, ନାରୀମାନେ ଉତ୍ସାହିତ ହୋଇ ସମସ୍ତ କାର୍ଯ୍ୟ କରିବେ, ପଢ଼ାପଢ଼ିରେ ପିଲାମାନେ ଉଚ୍ଚ ଫଳ ପାଇବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ମିଥୁନ ରାଶି। କର୍ମକ୍ଷେତ୍ରରେ ଉନ୍ନତି ଏବଂ ଅଟକି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ, ସାମାଜିକ ଜୀବନରେ ମାନ ସମ୍ମାନ ମିଳିବ, ବ୍ୟବସାୟରେ ଲାଭବାନ ହେବେ, ବନ୍ଧୁ ସହଯୋଗ ମିଳିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଶୁଭ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେବେ ଆପଣଙ୍କ ପାଇଁ କେବଳ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାର ଅଛି, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାର୍ଯ୍ୟମାନ ପଛେଇ ଯିବ, ଆଳସ୍ୟତା ବଢ଼ିବ, ଦେହ ଏବଂ ମନ ଆପଣଙ୍କ ପାଇଁ ଭଲ ରହିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ, ଚାକିରିରେ କର୍ମ ବ୍ୟତିକ୍ରମ ଦେଖାଯିବ, ବ୍ୟବସାୟରେ ମଧ୍ୟମ ଫଳ ପାଇବେ, ଚାଷୀମାନେ କଷ୍ଟ ପାଇବେ, ମହିଳାମାନେ ତର୍କରେ ବୁଡ଼ି ରହିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। କର୍କଟ ରାଶି। ଦୈନିକ ରୋଜଗାରରେ ଉନ୍ନତି ହେବ, ବନ୍ଧୁ ସହଯୋଗ ମିଳିବ, ଧନଲାଭର ସୁଯୋଗ ଆସୁଅଛି। ତେବେ ପାରିବାରିକ ଚିନ୍ତା କିଛି ବୃଦ୍ଧି ପାଇପାରେ, ନିର୍ମାଣ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ, କିନ୍ତୁ ଶାରୀରିକ ସୁସ୍ଥତା ବଜାୟ ରହିବ, ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ, ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ, ସାହାଯ୍ୟ ସହଯୋଗ ମିଳିବ, ମାତ୍ର କାର୍ଯ୍ୟରେ ପଛେଇ ଯିବେ, ଦେହ ଭଲ ରହିବ, ଅଭାବ ବଢ଼ି ଚାଲିବ, ଋଣ କରିପାରନ୍ତି, ଚାକିରିରେ ଭ୍ରମଣର ଯୁଗ ଅଛି, ବ୍ୟବସାୟରେ ଉନ୍ନତି କରିବେ, ନାରୀମାନେ କୃତି ହେବେ, ପିଲାମାନେ ପଢ଼ାପଢ଼ିରେ ଆଗେଇ ପାରିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସିଂହ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ତା ସହିତ ଇଚ୍ଛା ଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ, ମାନ ସମ୍ମାନ ଲାଭ କରିବେ,
ଗୃହ ଏବଂ ଭୂମି ଲୋଭର ସୁଯୋଗ ବନୁଅଛି। ବନ୍ଧୁ ସହଯୋଗ ପ୍ରାପ୍ତି ହେବ, ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ, ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଧିକ ମନ ବଳାଇବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। କନ୍ୟା ରାଶି, କୌଣସି ଗୋଟିଏ ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଅର୍ଥ ଲାଭ ହୋଇପାରେ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଧୈର୍ଯ୍ୟ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କିନ୍ତୁ ମହିଳାମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ସେତେଟା ଭଲରେ ଯିବ ନାହିଁ, ମହିଳାମାନେ ଅଳ୍ପ ଚିନ୍ତିତ ରହିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତୁଳା ରାଶି, ଦୈନିକ ରୋଜଗାରରେ ଉନ୍ନତି ଆସିବ, ମାନ ସମ୍ମାନରେ ବୃଦ୍ଧି ହେବ, ଅର୍ଥ ଲାଭ ହୋଇପାରେ, ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ପ୍ରାପ୍ତି ହେବ, ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ, ଅପବ୍ୟୟ ହୋଇପାରେ, ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବିଛା ରାଶି, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ, ବନ୍ଧୁ ସହଯୋଗ ପ୍ରାପ୍ତି ହେବ, ପାରିବାରିକ ସୁଖ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନୁ ରାଶି, କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ, ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ, ପାରିବାରିକ ଚିନ୍ତା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ବୃଦ୍ଧି ହେବ, ଯାତ୍ରାରେ ଖର୍ଚ୍ଚାନ୍ତ ହୋଇପାରନ୍ତି, ଅପବ୍ୟୟର ଯୋଗ ବନୁଅଛି, ଅଧିକ ଅପବ୍ୟୟ ଘଟିବା, ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ରହିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମକର ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ବ୍ୟବସାୟରେ ଉନ୍ନତି ହେବ, ସାମାଜିକ ସମ୍ମାନ ବୃଦ୍ଧି ପାଇବ, ବନ୍ଧୁ ସହଯୋଗ ପ୍ରାପ୍ତି ହେବ, କୌଣସି ଶୁଭ ସମ୍ବାଦ ପାଇପାରନ୍ତି, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାୟକ ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିପାରେ, ଗୃହରେ ସୁଖ ଶାନ୍ତିର ମାହୋଲ ରହିବ, କୌଣସି ଗୋଟିଏ ଯାତ୍ରାରେ ସୁଖୀ ହୋଇପାରନ୍ତି, ତେବେ ଅପବ୍ୟୟର ଯୁଗ ବନୁଅଛି, ଆର୍ଥିକ ଅଭାବ ଦେଖାଦେଇପାରେ, କିନ୍ତୁ ମହିଳାମାନେ ସୁଖରେ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ସମ୍ଭାବନା ଅଧିକ ବନୁଅଛି ଏବଂ ତା ସହିତ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ତ ଆପଣ ଏହି ସମ୍ପୂର୍ଣ୍ଣ ମାସଟି ନିଜ ଶରୀରର ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖନ୍ତୁ, ଶରୀରର ଯତ୍ନ ନିଅନ୍ତୁ। କିନ୍ତୁ ମହିଳାମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ପୂର୍ଣ୍ଣ ରୂପରେ ଭଲରେ ଯିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମୀନ ରାଶି, ବ୍ୟବସାୟରେ ଆପଣ ଲାଭବାନ ହେବେ, ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ, ଅର୍ଥ ଲାଭର ସୁଯୋଗ ମିଳୁଅଛି, ମାନ ସମ୍ମାନରେ ବୃଦ୍ଧି ହେବ, ପାରିବାରିକ ସୁଖ ବଢ଼ିବ, ଶତ୍ରୁମାନେ ପରାଜିତ ହେବେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କିନ୍ତୁ ଆପଣଙ୍କ ପାଇଁ ଯଦି କିଛି ଅସୁବିଧା ରହୁଅଛି ତ ତାହା ଶାରୀରିକ ଅସୁସ୍ଥତା ପାଇଁ କିଛି ରହୁଅଛି, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ତ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ, ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।